ତାପରେ ପ୍ରଥମାଷ୍ଟମୀ ସରିଗଲା। ପ୍ରଥମାଷ୍ଟମୀ ସରିଗଲା, ସନ୍ଧ୍ୟାବେଳେ ମୋ ମା ମୋତେ ଡାକି, ଦେଖନ୍ତୁ ମୋ ହାତ ଦେଖି ଜାଣିପାରିଥିବେ କି ଜାଣିପାରିବେନି, ମୁଁ ଦେଖାଉଥିଲେ ଦେଖିଲେ ସିନା ଜାଣିପାରିବେ କେମିତି ମୁଁ ଝୋଟି କରିଛି। ଏ ଦେଖନ୍ତୁ, ଚାରିପଟେ ମୁଁ ଝୋଟି କରିଛି। ରାତି 9ଟା ହେଲାଣି, ମୋ ଘାଡ଼ ବଥା ହେଇଗଲାଣି ଅନେଇ ଅନେଇ ତଳକୁ। ଦେଖନ୍ତୁ, ଚାରିପଟେ ମୁଁ ଝୋଟି ଟିକେ ପକାଇଦେଲି। ଝୋଟି ପକାଇ ଦେଇକି ଚାରିପଟେ ବୁଲିଗଲି ଆଗେ। ମୁଁ କହିଲି ଦେଖି କେମିତି କ'ଣ ହେଇଛି, ଯଦି ଛାଡ଼ି ଦେଇଥିବି ମଝିରେ, କାରଣ ମୁଁ ପିଲାଟା ହିଁ ସେମିତି, ଅଧେ ଜାଗାରେ ଭୁଲିଯିବି, ଛାଡ଼ିଦେବି, କେଉଁଠି କ'ଣ ରଖିଦେଇ ଯାଇଥିବି। ସେଥିପାଇଁ ବୁଲି ବୁଲି ଚାରିପଟେ ଦେଖିଦେଲି। ତାପରେ ଦେଖିବି ଅସଲ ଜିନିଷ। ଦେଖନ୍ତୁ, କେଉଁଥିରେ ଝୁଟି କରୁଛି, ବାଲ୍ଟି, ବାଲ୍ଟିରେ ଝୁଟି କରୁଛି। ଆଉ ମୋତେ କିଛି ମିଳିଲାନି, ଲାଷ୍ଟ ମୁଁ ବାଲ୍ଟିରେ ଝୁଟି କଲି। ମାନେ ଯେମିତି ଆର୍ଟିଷ୍ଟ ମୁଁ ହେଇଯାଇ ଜାଣିପାରୁଥିବି। ଆଉ ଝୁଟି ବାଲ୍ଟିରେ କରୁଛି, କ'ଣ କହିବି ଆଉ, ଦେଖିପାରୁଥିବେ। ଆଉ ମୋ ମା କହୁଛି, ହଁ ତୁ ହିଁ ଏକା ଗୋଟେ ବାହାରିଛୁ ଝୁଟି କରିବା ବାଲା। ତାପରେ ଫୁଲ ଆଣିଲି, ଦେଖିଲି। ମା କହିଲା, ଫୁଲ ଟିକେ ଆଣିଛି, ମାଳ ଗୁନ୍ଥିଦେ। ମୁଁ କହିଲି, ହଁ ଏଇଟା ତ ବାକି ଥିଲା ଲାଷ୍ଟରେ, ଆଉ କ'ଣ ଶିଖିନି? ଆଉ ମୁଁ ରାତି ସାରା ଶୋଇବିନି, ଏଇ କାମ ହିଁ ବସିକି କରିବି। ତାପରେ ମୋ ନିଦ ଲାଗିଲାନି ଯେତେବେଳେ, ୟାକୁ ଦେଖନ୍ତୁ, ଇଏ ଶୋଇ ଶୋଇ ସବୁ କାମ କରୁଛି ଯେମିତି ଲାଗୁଛି। ସବୁ ରେଡ଼ି କରି ଆଣି ଦେଲା। ମୁଁ ଟିକେ ମାଳ ଗୁନ୍ଥୁଥିଲି ବସି। ମୁଁ କହିଲି, ଛାଡ଼, କହୁଛନ୍ତି ଦେ, ମୁଁ ମାଳ ଟିକେ ଗୁନ୍ଥିଦିଏ। ତାପରେ ମୁଁ ମାଳ ଗୁନ୍ଥିବାରେ ଲାଗିଲି। ମାଳ ଅଲମୋଷ୍ଟ ଗୁନ୍ଥି ଦେଇଥିଲି, ସେ ବସିଥିଲା। ଦେଖନ୍ତୁ ମାଳ, ଯାହା ହଉ ମୋ ଆଖି ବୁଜି ଆସୁଛି, ତଥାପି ମୁଁ ମାଳ କରି ଚାଲିଛି। ଛାଡ଼ ତ, ମାଳ ଗୁନ୍ଥିଦେଲି। ମାଳ ଗୁନ୍ଥି ଦେଲା ପରେ କହିଲି ଆଉ ହେବନି। ତାପରଦିନ ସକାଳୁ ଦେଖନ୍ତୁ ମୋ ଆକ୍ସନ୍ ଦେଖନ୍ତୁ। ମୋତେ ଏତେ ଶୀତ, ଜ୍ୟାକେଟ୍, ଗାମୁଛା ଯାହା ପାରୁଛି ଘୋଡ଼ି ପକାଉଛି, ମୁଁ କିଛି ବାକି ରଖୁନି। ମୋ ମାଆ କହୁଛି, ଏତେବେଳେ ଉଠିକି ଆସିଲୁ, ଏତେବେଳେ ତ ପହଡ଼ ଭାଙ୍ଗିଲା, ତୋତେ ଭୋର 3ଟାରୁ ଡାକି ଡାକି ମୋ ନଳା ଫାଟିଗଲାଣି, କିନ୍ତୁ ତୁ ଉଠିଲୁ ନାହିଁ। ମୁଁ ଯାହାର ଆରତି ସରିଗଲା, ମୁଁ ଆଣ ଯେ ମାଣଙ୍କ ପାଖରେ ଆରତି ହୁଏ, ସବୁ ସରିଗଲା। ମା କହିଲା, ହଁ ତୁ ଯେତେବେଳେ ଉଠୁଛୁ, ତୁ ଉଠିଲା ବେଳକୁ ମହାଭାରତ ସରିଯାଇଥିବ। ମାଣ ପାଖରେ ଆରତି କ'ଣ, ଭୋଗ କ'ଣ, ସବୁ ସରିଯାଇ ସାରିଲାଣି। ତୁ ଏତେବେଳେ ଉଠୁଛୁ, ଆଉ କ'ଣ ଦେଖିବୁ? ତୁ ଉଠିଲା ବେଳକୁ ମହାଭାରତ ସରିଯାଇଥିବ ପୁରା, ଆଉ ପୂଜା ତ ବହୁତ ଦୂରର କଥା। ଯେଉଁ ଯେଉଁ ପିଲା